ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସବୁଜ ଜଙ୍ଗଲ ଓ ଶିଳା ପାହାଡ଼ ମଧ୍ୟରେ ଥିବା ଏକ ପବିତ୍ର ଦେବୀପୀଠ ଯାହା ମା ତାରିଣୀଙ୍କ ପୀଠ ରୂପେ ପରିଚିତ। ମା ତାରିଣୀଙ୍କୁ ଓଡ଼ିଶାର ଅଧିକାଂଶ ଲୋକ ଭକ୍ତଙ୍କ ଦୁଃଖ ହରଣକାରୀ ବୋଲି ମଧ୍ୟ କହିଥାନ୍ତି। ମାଙ୍କ ଦର୍ଶନ ପାଇଁ ଶିଳାମୂର୍ତ୍ତି ବ୍ୟବହୃତ ଯାହା ଅତ୍ୟନ୍ତ ପୁରାତନ ଓ ଆଦିବାସୀ ପରମ୍ପରାର ପ୍ରତୀକ ଅଟେ। ବର୍ଷକ 12 ମାସ ଏହିଠାରେ ଭକ୍ତଙ୍କର ଭିଡ଼ ରହିଥାଏ। ବିଶେଷ କରି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ରଜ ପର୍ବ ଓ ଆଷାଢ଼ ପର୍ବ ଅନ୍ୟତମ ଅଟେ। ମନ୍ଦିର ପରିସରରେ ଘନ ସୁନେଲି ଶାଳୁଆ ଜଙ୍ଗଲ, ପାହାଡ଼ ଓ ପ୍ରକୃତିର ଶାନ୍ତ ପରିବେଶର ଏକ ପ୍ରତୀକ ହୋଇ ରହିଅଛି। ମା ତାରିଣୀଙ୍କ ଦର୍ଶନ କେବଳ ପୂଜା ନୁହେଁ, ସେ ଏକ ଅନୁଭବ ଯେଉଁଠି ମନକୁ ଶାନ୍ତି ମିଳିଥାଏ, ଭକ୍ତି ଭରିଯାଇଥାଏ ଓ ମାଙ୍କ ସ୍ନେହ ହୃଦୟକୁ ଛୁଇଁଯାଏ। ଘଟଗାଁର ପବନରେ ମଧ୍ୟ ମାଙ୍କର ଦୟା ରହିଛି। ପାହାଡ଼ର ନୀରବତାରେ ମଧ୍ୟ ମାଙ୍କର ଶକ୍ତି ଶୁଣାଯାଏ। ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ମା ଶକ୍ତିର ଆଧାର ଭାବେ ପରିଚିତ। ଆଜି ମଧ୍ୟ ଘଟଗାଁ ଯିବାବେଳେ ଭକ୍ତମାନେ କହନ୍ତି, ମା ଲୋ, ମୋତେ ଠିକ୍ ପଥରେ ଚାଲିବା ପାଇଁ ଆଶୀର୍ବାଦ କର ଓ ସାହସ ଦିଅ। ମାଙ୍କ ପ୍ରସାଦ ହାତରେ ନେଲେ ଯେପରି ଏକ ଅଜଣା ଶକ୍ତି ହୃଦୟରେ ଭରିଯାଇଥାଏ। ଘଟଗାଁବାସିନୀ ମା ତାରିଣୀ କେବଳ ଜଣେ ଦେବୀ ନୁହନ୍ତି, ସେ ଭକ୍ତମାନଙ୍କର ବିଶ୍ୱାସ, ଭୟରେ ସାହସ ଓ ଦୁଃଖର ଆଶା ଓ ଆଘାତ ସମୟର ମାର ମମତା ଅଟନ୍ତି। ଆଜି ମଧ୍ୟ ଘଟଗାଁ ଯିବାବେଳେ ଲୋକମାନେ ବହୁତ ଆଶା ନେଇ ସେ ଜାଗାକୁ ଯାଇଥାନ୍ତି।